ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଭା କ୍ରିଏସନ୍ସକୁ। ବରଗଡ଼ ଜିଲ୍ଲାର ସୋହିଲା ବ୍ଲକ ଅନ୍ତର୍ଗତ କନଗା ପଞ୍ଚାୟତ ବେହେରାପାଲି ଗ୍ରାମଠାରେ ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ସରସ୍ୱତୀ ପୂଜାଠାରୁ 3 ଦିନ ଧରି ଆୟୋଜିତ ହେଉଥିବା ଏହି ଉତ୍ସବ କୋଭିଡ୍ କଟକଣା ଯୋଗୁଁ 2 ଦିନରେ ସୀମିତ କରାଯାଇଛି। ପ୍ରଥମ ଦିବସ କଳସ ଶୋଭାଯାତ୍ରା ସହ ପୂଜାରମ୍ଭ ହୋଇଥିଲା। ଏହି ପୂଜାରେ କର୍ତ୍ତା ଭାବେ ବସନ୍ତ ବରିହା ଶସ୍ତ୍ରୀକ ତଥା ଗ୍ରାମର ପୁରୋହିତ ରବୀନ୍ଦ୍ର ପଣ୍ଡା ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ସନ୍ଧ୍ୟାରେ କାଳିଦାସ ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ବାରିକ ସଭାପତିତ୍ୱ କରିଥିଲେ। ବେହେରାପାଲିଠାରେ ପୂର୍ବରୁ ଶିକ୍ଷକତା କରୁଥିବା ପିପିଲିପାଲିର ପୁରୁଷୋତ୍ତମ ଭୋଇ, ସରକଣ୍ଡାର ଅର୍ଜୁନ ମିଶ୍ର ଏବଂ ଇଚ୍ଛାପାଲିର ବାଳମୁକୁନ୍ଦ ଭୋଇଙ୍କୁ ଗୁରୁଶ୍ରୀ ସମ୍ମାନ ପ୍ରଦାନ ସହ ଉପଢୌକନ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ନିଜର ଶିକ୍ଷକତା ଜୀବନର ଅନୁଭୂତି ପ୍ରଦାନ କରିଥିଲେ। ଦୈନିକ ସାହିତ୍ୟ ସଂସ୍କୃତି ପରିଷଦର ବାର୍ଷିକ ପତ୍ରିକା ଦୈନିକ ଅତିଥିମାନେ ଉନ୍ମୋଚନ କରିଥିଲେ। କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କବି ରୋହିତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଭା କ୍ରିଏସନ୍ସ। ସେମାନେ ଆମର ଆମକୁ ପହଞ୍ଚିଥିବାର ଲାଗି ଆମେ ବହୁତ ବହୁତ ଉସତ୍ୟ ଲାଗୁଛେ ଯେ ଆମେ ଆମର ସମିଆକେ ଆମର ସବୁ ଗୁରୁମାନଙ୍କୁ ଡାକିକରି ଆମେ ଆମର ଗାଁକୁ ସମ୍ମାନିତ କରୁଛୁ। ଆଉ ସେ ଗୁରୁମାନଙ୍କର ଆଶୀର୍ବାଦ ଏନ୍ତା ଆମର ଏ ପିଢ଼ି ଉପରେ ଆମର ପରବର୍ତ୍ତୀ ପିଢ଼ି ଉପରେ ବି ରହୁ, ଯେନ୍ତାକି ଆମର ବସନ୍ତ ମହୋତ୍ସବ ଲାଗି ଆମର ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଶିକ୍ଷା କାର୍ଯ୍ୟକ୍ରମ ହଉ, ଯେନ୍ତା ଇଦିର ଉନ୍ନତି ହେବା ଆମେ ସେ ଗୁରୁମାନଙ୍କର ମହତ୍ତମେ ମୁଡ଼ିଆ ମାରିକରି ଏଇଟା ଭିକ୍ଷା କରିଛୁ। ଆଉ ରହୁଛୁ।